ସଞ୍ଜ ହେଲେ ମହମହ ହୋଇ ବାସୁଛି ଶ୍ରୀକ୍ଷେତ୍ର। ଟୋକାଠୁ ଭେଣ୍ଡିଆ ପୁଣି କଷିଠୁ ବୁଢ଼ା ସଭିଙ୍କ ଫୁଲ ମଉଜ। ହାତରେ ବେକରେ ଲମ୍ବିଛି ମଲିମାଳ ଆଉ ଉଠରେ ମଲିଫୁଲିଆ ହସ। ଆଉ ମଉଜ ଜମିବନି କେମିତି ମ ମଣିଜଗା ଟୋକାଟାଟି ସାତ ସାହି ଟୋକାଙ୍କର ସାହିଜାତରେ ଜମାଣିଆ ଭିଡ଼। ସବୁ ସଞ୍ଜରେ ମହମହ ହୋଇ ମହକୁଛି ଶ୍ରୀକ୍ଷେତ୍ର। ସାତ ସାହିରେ ଚାଲିଛି ସାହିଜାତ ଶ୍ରୀକ୍ଷେତ୍ରର ଜାଗା ଘର। ଟୋକା ଆମର ଫୁଲ ସଜବାଜ, ବାଜା ବାଜୁଛି, ମେଢ଼ ନାଚୁଛି, ଆଉ ଓଠୁରେ ମଲିଫୁଲିଆ ହସ ନେଇ ସାଙ୍ଗକୁ ବେକରେ ଓ ହାତରେ ମଲିମାଳ ଗୁଡ଼ାଇ ସାହିଜାତରେ ସାମିଲ ହୋଇଛନ୍ତି ଆମ ଜାଗା ଘର ଟୋକା। ଟୋକା ତ ଟୋକା, କଷି ଆଉ ବୁଢ଼ା ବି ଜାତରେ ରଙ୍ଗୀନ, ବୟସ ତ ଖାଲି ସଂଖ୍ୟା ମାତ୍ର। ହେଲେ ଏଠି ଟୋକା ବୁଢ଼ା ସବୁ ଏକାକାର। ମଲିମାଳର ମହକିଆ ବାସ୍ନା ଟୋକା ବୁଢ଼ା ସମସ୍ତଙ୍କୁ ମତୁଆଲା କରୁଛି। ସେଇଥିପାଇଁ କୁହାଯାଏ ଶ୍ରୀକ୍ଷେତ୍ର ମଉଜ କୋଉଠି ନାହିଁ। ସାଙ୍ଗ ଭାଙ୍ଗ ପଙ୍ଗତ ଆଉ ସାହିଜାତ ଇଏ ଭାଇଚାରା ଶ୍ରୀକ୍ଷେତ୍ରରେ ଅନନ୍ୟ। ଏଇ ମଲିମାଳକୁ ରସିକିଆ ମାନେ ଯୋଉ ପକାନ୍ତି ଗୋଟେ ମଲି ପକ୍ଷୀ, ମଲିମାଳ ପକ୍ଷୀ ଗୋଟେ ତାଙ୍କର ଖୁସିର ବାତାବରଣ ସମସ୍ତଙ୍କୁ ବାଣ୍ଟନ୍ତି। ମାନେ ମଲିମାଳ ପକ୍ଷୀ ହେଲେ କ'ଣ ନା ଏଇଟା ଗୋଟେ ମାନେ ମଲିଟା ହେଉଛି ପ୍ରଭୁଙ୍କର ଗୋଟେ ଭଲ ଫୁଲ ଯେଉଁଟାକି ବାସନା ଫୁଲ। ଏଇ ଫୁଲ ଦ୍ୱାରା ଏଇଟାକୁ ସମସ୍ତେ ଭାଇଚାରା ସୃଷ୍ଟି କରିବା ପାଇଁ ଯେଉଁ ଜାଗାର ମାନଙ୍କରେ ଯେଉଁମାନେ ଆସନ୍ତି ଅନ୍ୟ ଅତିଥିମାନଙ୍କୁ ତାକୁ ସମ୍ମାନ ଦିଆଯାଏ। ଏଇ ରସିକ ପାଇଁ ଏଇଟା ପଡ଼େ। ସେପଟେ ଖରାଦିନିଆ ଫୁଲ ଏ ମଲ୍ଲି ବସନ୍ତରେ ଫୁଟିବା ଆରମ୍ଭ କରେ। ଶ୍ରୀକ୍ଷେତ୍ରରେ ଭାରି ଶ୍ରଦ୍ଧା, ହେବନି କେମିତି, ଇଏ ପୁରା ବଡ଼ ସାନ୍ତଙ୍କ ଅତିପ୍ରିୟ ଚଇତି ବା ସାଙ୍ଗକୁ ଇଏ ମଲିଫୁଲିଆ ବାସ୍ନା ମଉଜ ନେବା ଲୋକଙ୍କୁ ଠିକ୍ ଜଣା। ପୁଷ୍ପ ପ୍ରିୟେ କଳା ଠାକୁରଙ୍କର ମଧ୍ୟ ମଲି ସହ ପୁରୁଣା ସମ୍ପର୍କ। ଏଇ ଯେମିତି ଗୀତ ଶୁଣୁନାହାନ୍ତି, ଜଗା ପାଇଁ ନୀତି ମଲିଫୁଲ ଖଞ୍ଜାନା ପିଞ୍ଜିରି ପିଞ୍ଜା, ଏଇ ଯେମିତି ମଲିମାଳ ଶ୍ୟାମକୁ ଦେବି ମନ ତୋଷିବି, ଏ ଗୀତରୁ ଜଣାପଡ଼ିଯାଏ ରସିକିଆ ନଟନାଗର ବି ଏ ମଲିକୁ ଭାରି ଭଲ ପାଆନ୍ତି। ଆଉ ଆମ ଜଗାର ଜାଗା ଘର ଟୋକା ମଲି ବାସ୍ନାରେ ଫୁଲ ମସଗୁଲ। ରାମନବମୀଠାରୁ ନଅ ଦିନ ଧରି ଚାଲିଛି ସାହିଜାତ। ପୁରୀ ସହରର ସାତଟି ସାହିରୁ ବାହାରୁଥିବା ପଟୁଆର ଯାତ୍ରା ଆଦି ବାଦୀ ସାହିଗୁଡ଼ିକରେ ସେମାନଙ୍କର କଳା କୌଶଳ ଆଦି ପ୍ରଦର୍ଶନ କରୁଛନ୍ତି। ସମର କଳା, ଲୋକକଳା, ଲୋକନୃତ୍ୟ, ଲୋକଗୀତ ତଥା ଲୋକବାଦ୍ୟ ପରମ୍ପରାର ସମ୍ମିଳିତ ରୂପ ଏହି ସାହିଜାତରେ ଦେଖିବାକୁ ମିଳିଛି। ବାଲ୍ମୀକି ରାମାୟଣ ସହ ସାମଞ୍ଜସ୍ୟ ଥିବା ଏହି ସାହିଜାତ ଶ୍ରୀମନ୍ଦିର ପରମ୍ପରା ସହ ଜଡ଼ିତ। ଆଉ ସାତ ସାହି 42 କନ୍ଦିକୁ ନେଇ ସମୃଦ୍ଧ ଶ୍ରୀକ୍ଷେତ୍ରରେ ଜାଗା ଘରର ପହିଲମାନ ଟୋକାମାନଙ୍କର ଏହି ସାହିଜାତରେ ବେଶୀ ଭିଡ଼। ସଞ୍ଜ ହେଲେ ଏ ମଉଜରେ ଅସଂଖ୍ୟ ଲୋକ ସାମିଲ ହେଉଥିବା ବେଳେ ଖିଲିଖିଲିଆ ଚଇତି ପବନ ସାଙ୍ଗକୁ ମଲିର ମହକ ସମସ୍ତଙ୍କ ମନକୁ ଉଲ୍ଲସିତ କରୁଛି। ମଲିମାଳ ଆଉ ଚନ୍ଦନ ଏଇଟା ମୁଖ୍ୟ ଜିନିଷ, ତା ସାଙ୍ଗରେ ପଣା ପାଣି, ପଣା ସର୍ବତ, ଏଇ ଯେଉଁ ଆପଣଙ୍କର ବେଲପଣା ହଉ କିମ୍ବା ଏଇ ଯେଉଁ ପେସ୍ତା ସର୍ବତ ପଣା ସର୍ବତ ହଉ, ଏଇଟା ଗୋଟେ ପୁରୀର ମାନେ ଉଭୟ ସାହି ସାହି ଭିତରେ ଗୋଟେ ବନ୍ଧୁତ୍ୱର ଆଦାନ ପ୍ରଦାନ। ମୁଣ୍ଡରେ ଚନ୍ଦନ ଟୋପା ଆଉ ଗୋଳାରେ ମଲିମାଳ, ଶ୍ରୀକ୍ଷେତ୍ରର ଭେଣ୍ଡିଆମାନେ ବେଶ ବାରି ହୋଇପଡ଼ନ୍ତି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନ ଓ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।